ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସ୍ନେହାଞ୍ଜଳି। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତେବେ ଶ୍ରୋତା ବନ୍ଧୁ, ଗୋଟେ ପ୍ରେମିକା ହେବା କ'ଣ ପାପ? କାହିଁକି ଆଜି ସେ ପ୍ରେମିକାଟି କଷ୍ଟ ପାଉଛି? କାହିଁକି ଯନ୍ତ୍ରଣା ପାଉଛି? ପ୍ରତି ମୁହୂର୍ତ୍ତରେ ଅଭିନୟ କରି କରି ବଞ୍ଚୁଛି। ସେ ବଞ୍ଚୁଛି, କିନ୍ତୁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ବେଳେବେଳେ ତାକୁ ତା ପରିବାର, ତା ନିଜ ଲୋକ ବି ଦୋଷ ଦେବାକୁ ପଛାନ୍ତିନି। କ'ଣ ନା, ତୋ ପାଇଁ ସବୁକିଛି ହେଇଗଲା, ତୋ ପାଇଁ ଆମେ ବଦନାମ ହେଇଗଲୁ। ବେଳେବେଳେ ଏମିତି ସେ କଷ୍ଟ ଭିତରେ ବଞ୍ଚେ, ନା କାହାକୁ କହିପାରେ ନା ସହିପାରେ। ହେଲେ ଥରେ ତ ଭାବିଲେ ନା, ଯେଉଁ ପ୍ରେମିକର ହାତ ସେ ଧରିଥିଲା, ସେ ପ୍ରେମିକ କ'ଣ ତାକୁ ବୁଝିବା ଦରକାର ନଥିଲା? ସେ କାହିଁକି ସେ ବାଟର ବାଟୋଇ ହେଲା? କାହିଁକି ସେ ଜାଣିଶୁଣି ତା ପ୍ରେମକୁ ଏବଂ ତା ପ୍ରେମିକକୁ ତା ପାଖରୁ ଦୂରେଇ ଦେଲା? ସେ ତା ଖୁସି ପାଇଁ ଦୂରେଇନି। ତା ଜୀବନରେ ବି ସେମିତି କିଛି ପରିସ୍ଥିତି ଆସିଛି, ଯେଉଁଥିପାଇଁ ସେ ବାଧ୍ୟ ହୋଇଛି। କିନ୍ତୁ ସେ ପ୍ରେମିକ ତାକୁ ବୁଝିବା ବଦଳରେ ତାକୁ ଦୋଷ ଦେଲା। କ'ଣ ନା, ତୁ ମୋ ଜୀବନକୁ ନଷ୍ଟ କରିଦେଲୁ। ହଁ, ପ୍ରେମ ଯେତେବେଳେ ହାରିଯାଏ, ସେତେବେଳେ କଷ୍ଟ ହୁଏ, ଯନ୍ତ୍ରଣା ଆସେ। ହେଲେ ସବୁ ପ୍ରେମ ଭାଗ୍ୟରେ କ'ଣ ସିନ୍ଦୁର ଥାଏ? ନଥାଏ ନା। ବେଳେବେଳେ ସେ ପ୍ରେମିକା ଜଣକ ନିଜ ମନ ଭିତରେ ତା ପ୍ରେମିକକୁ ସବୁ କିଛି ଭାବିନିଏ, କିନ୍ତୁ ବିଧିର ବିଧାନ ତ ଥାଏ ଅଲଗା ନା। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ସେଇଭଳି ଏକ ପ୍ରେମିକାର ମନର ବେଦନା, ଯାହାକୁ ରଚନା କରିଛନ୍ତି ମୋ ବଡ଼ ଭାଇ ଆଶୁତୋଷ ମିଶ୍ର ଏବଂ ତାଙ୍କ କବିତାର ଶୀର୍ଷକ ରହିଛି ପ୍ରେମିକା। ମୁଁ ତମର ସେଇ ହତଭାଗିନୀ, ଚିରପ୍ରତୀକ୍ଷିତ ରକ୍ତ ମାଂସର ଶରୀରଧାରିଣୀ ପ୍ରେମିକା, ଯେ ଧୋକେବାଜ, ବିବାହିତ, ଦୁଇ ଦୁଇଟି ପରିବାର ମୁଣ୍ଡାଇଛି ଆଉ ଗୋଟିଏ ସନ୍ତାନର ମା। ତୁମ ପାଇଁ କବିତା ଲେଖୁଛି। ଘୃଣାରେ ଚିରିଦେବା ପୂର୍ବରୁ ମୁଁ ଜାଣିଛି, ତମେ ଥରେ ଆଖି ବୁଲେଇ ଦେଖିନେବ ନିଶ୍ଚୟ ମୋର ଏହି କବିତା। ତୁମକୁ କଷ୍ଟ ଦେବା ପାଇଁ ଯାହାର ସୃଷ୍ଟି। ମୋର ସବୁ କବିତା ଉପରେ ଥିଲା ତୁମର ଅହେତୁକ ଦୁର୍ବଳତା, ଏକଚାଟିଆ ଅଧିକାର। ମୁଁ ସ୍ୱୀକାର କରୁଛି, ଆଜି ବି ତମେ ମାନି ନ ପାର, କିନ୍ତୁ ଆଜି ବି ମୋର ସମସ୍ତ କବିତା ପ୍ରଥମ ପାଠକ ରୂପେ ମୁଁ ତୁମକୁ ହିଁ ବାଛେ। ଫିଥର କବିତା ଲେଖି ତୁମକୁ ଶୁଣାଏ, ତମ ଛାଇଠୁ ବାହା ବାହା ପାଏ। ତୁମକୁ କ୍ଷମା ମାଗି ତୁମ ଛାଇକୁ ବାସ୍ତବ କରାଏ। ତୁମ ଘୃଣାର ସାମ୍ନା କରେ, ତୁମ ଆଖିକୁ ଚାହେଁ, ଯେଉଁଠି ଏବେ ବି ଟିକେ ପ୍ରେମ ଲାଖି ରହିଛି ଏ ହତଭାଗିନୀ ପାଇଁ। ତମର ଯାବତୀୟ ଘୃଣାକୁ ମୁଁ ସହିପାରେ, କିନ୍ତୁ ତୁମର ଦୁଇ ବୁନ୍ଦା ତରଳ ପ୍ରେମ ମୁଁ ଅଣୁ ଭାଙ୍ଗି ଦିଏ। ମୁଁ ବି କେବେ ବେଇମାନ ହୋଇଥିଲି, ମନେ ପକାଏ। ନାରୀଟିଏ ମୁଁ ବା କ'ଣ କରିପାରେ? ଆଳ ଦେଇଥିଲି, ମିଛ କହିଥିଲି। ଓଃ, ଗୋଟେ ଗୋଟେ ଯନ୍ତ୍ରଣା ମୁଁ ଜାଣି ଜାଣି ବରି ନେଇଥିଲି। ମୁଁ ତୁମ ଧୋକେବାଜ ପ୍ରେମିକା ହୋଇ କବିତା ଲେଖେ, କବିତା ମାଧ୍ୟମରେ ଜଣାଏ ମୁଁ ଆଜି ବି ଭଲ ପାଏ। ଏଇଟା ବି ବୋଧେ ମିଛ, କିନ୍ତୁ ମୁଁ ଲେଖେ, ସ୍ୱୀକାର କରେ ମୋର ସବୁତକ ଭୁଲ, ତୁମକୁ ପ୍ରଶଂସା କରେ, ମୋ ଅତୀତକୁ ସମ୍ମାନ ଦିଏ। ଆଉ ମିଛ କୁହେ। ତୁମକୁ କବିତା ଦେବି ନା ଦେବିନି ଭାବେ। ନିଜ ଚରିତ୍ରର ବିପରୀତରେ କିପରି ଯିବି? ମୁଁ ତ ତୁମକୁ ଯନ୍ତ୍ରଣା ଦେଇ ହିଁ ଖୁସି ହୁଏ। କବିତା ଲେଖେ ଆଉ ପଠାଏ। ତେବେ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଯଦି ମୋ ବଡ଼ ଭାଇଙ୍କ କବିତା ଭଲ ଲାଗେ, ତେବେ ନିଶ୍ଚିନ୍ତ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର।